ଘରୁ ବାହାରିଲା ବେଳେ ପେଚା ଦେଖିଲେ ଶୁଭ ନା ଅଶୁଭ ଏଇଟା ଆପଣ ମାନେ କୁହନ୍ତୁ। ପେଚା ତା ବାଟରେ ଉଡ଼ିକି ସେ ପଳେଇଲା, କିନ୍ତୁ ଆମେ ବାହାରିଛୁ ପଞ୍ଚତୀର୍ଥ ମେଳା ବୁଲି ଯିବା ପାଇଁ କି। ସକାଳେ ତ ଦର୍ଶନ କରିକି ଆସିଥିଲୁ ଏରି, କିନ୍ତୁ ଆମେ କିଛି ବୁଲି ନଥିଲୁ ମେଳା। ଆଉ ମନ୍ଦିର କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଚାରିପଟ ଯାକ ଦେଖନ୍ତୁ। ଆଉ ଗହଳି ତ ପୁରା ପ୍ରବଳ ହେଇଥିଲା। ଆଉ ଏପର୍ଯ୍ୟନ୍ତ ବି ମାନେ 9:30 ପର୍ଯ୍ୟନ୍ତ ବି ଲୋକ ଲାଇନରେ ଥିଲେ। ଆଉ ଗହଳି ପ୍ରବଳ। ଆଚ୍ଛା କହିଲେ ମେଳା ବୁଲିବାକୁ ଆସିକି ଯଦି କଟଲେଟ୍, ଲଙ୍କା ଚପ୍ ଆଉ ମଥୁରା କେକ୍ ଏସବୁ ନ ଖାଇଛନ୍ତି ମେଳା ବୁଲିବାରେ ମଜା କିଛି ନାହିଁ। କିନ୍ତୁ ଡୁଗୁମାର ମନ ଏଠି ନାହିଁ। ସେ ତ ଯେଉଁ ମୀନା ବଜାରରେ ଯେଉଁ ଖେଳନା ଗୁଡ଼ାକ ସବୁ ଅଛି ଛୁଆମାନଙ୍କର, ତା ମନଟା ଯାଇକି ସେଠି। ସେ ଯେହେତୁ ଏବେ ଛୋଟ ଆମେ ତାକୁ ସେଠିକି ନେଇନଥିଲୁ। ତାପରେ ଆମେ ଶ୍ରୀ ରାମଙ୍କ ନାଁର ଗୋଟେ ପଥର ଭାସୁଥିବାର ଦେଖିଲୁ। ତାପରେ ଡୁଗୁମା ପାଇଁ ଗୋଟେ ଖେଳନା ଆଣିଥିଲୁ। ଖେଳନା ଆଣି ସାରିବା ପରେ ଆମେ ଆସିଲା ବେଳେ ଟିକେ ଭଜନ ଫାଇନାଲି ଆମ ମା ଝିଅଙ୍କର ମେଳା ବୁଲା ସରିଲା। ଆଉ ଆମେ ଏବେ ଯାଉଛୁ ଆମ ଘରକୁ ଗଲେ ତ ପ୍ରବଳ କାମ, ଯେହେତୁ ମୁଁ ରୋଷେଇ କରିକି ଆସିନି, ରୋଷେଇ କରିବି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।